ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କଲରାର ଉପକାରିତା ବିଷୟରେ। ସାଧାରଣତଃ କଲରା ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି, କାରଣ ଏହା ଖାଇବାକୁ ବହୁତ ପିତା ଲାଗିଥାଏ। କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ, କାରଣ ଏଥିରେ ଭରି ରହିଛି ଅନେକ ପ୍ରକାରର ପୋଷଣ ତତ୍ତ୍ୱ। କଲରାରେ vitamin A, vitamin B, vitamin C ରହିଥାଏ। ଏହା ଛଡ଼ା carotene, beta carotene, protein, iron, potassium, magnesium ଭଳି ଅନେକ ପୋଷକ ତତ୍ତ୍ୱ ଭରି ରହିଥାଏ, ଯାହା ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ତେବେ ଆସନ୍ତୁ ଜାଣିବା ଏହା ଖାଇବା ଦ୍ୱାରା ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 1, ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଦୂର କରିବାରେ କଲରା ଏକ ଉତ୍ତମ ପରିବା ଭାବରେ କାର୍ଯ୍ୟ କରିଥାଏ। ଏବେ ନିୟମିତ ଭାବରେ ଖାଦ୍ୟରେ କଲରାକୁ ସେବନ କରିବା ଦ୍ୱାରା ଏହି ସମସ୍ୟାକୁ ଅନେକାଂଶରେ ଦୂର କରାଯାଇପାରିବ। ନମ୍ବର 2, କଲରାକୁ ବାଟି ମୁଣ୍ଡରେ ଲଗାଇଲେ କେଶରେ ହେଉଥିବା ରୁପି ବା ହେୟାର ଫଲ୍ ଦୂର ହୋଇଯାଇଥାଏ। ନମ୍ବର 3, ଯଦି ଆପଣଙ୍କର ଲିଭର ଜନିତ କୌଣସି ସମସ୍ୟା ରହିଛି, ତେବେ ଆପଣ କଲରାକୁ ବ୍ୟବହାର କରିପାରିବେ। ଏଥିପାଇଁ ପ୍ରତିଦିନ ଏକ ଗ୍ଲାସ କଲରା ଜୁସ୍ ପିଇବା ଆବଶ୍ୟକ। ଏହିଭଳି ଭାବରେ ଏକ ସପ୍ତାହ କରିବା ଦ୍ୱାରା ଏହାର ଫାଇଦା ଅନୁଭବ କରିପାରିବେ। ନମ୍ବର 4, ଆପଣ ଯଦି ବିଭିନ୍ନ ଇନଫେକ୍ସନ୍ ଏବଂ ଆଲର୍ଜିରୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ କଲରାର ପତ୍ରକୁ ପାଣିରେ ଫୁଟାଇ ତାର ପାଣିକୁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇନଫେକ୍ସନ୍ ସମସ୍ୟା ଦୂର ହୋଇଯିବ। କଲରା ଖାଇବା ଦ୍ୱାରା ମୁହଁରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଦୂର ହୋଇଯିବ। ଏଥିପାଇଁ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ କଲରା ଜୁସ୍ ସହିତ ଲେମ୍ବୁ ମିଶାଇ 6 ମାସ ସେବନ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ମୁହଁ ଜନିତ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ଆସିବ। ନମ୍ବର 5, କଲରା ଦ୍ୱାରା ମଧୁମେହ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିପାଇଁ ପ୍ରତିଦିନ ସକାଳେ ଖାଲି ପେଟରେ କଲରା ଜୁସ୍ ପିଇବା ଅତ୍ୟନ୍ତ ଆବଶ୍ୟକ ଅଟେ। ନମ୍ବର 6, ପେଟ ଜନିତ କିମ୍ବା କିଡନୀ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କଲରାର ବ୍ୟବହାର କରିପାରିବେ। ଏହାକୁ ନିୟମିତ ଖାଇବା ଏବଂ ଏହାର ଜୁସ୍ ପିଇବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାରର ଲାଭ ମିଳିଥାଏ। ନମ୍ବର 7, କଲରା ଆମର ହାର୍ଟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଶରୀର ମଧ୍ୟରେ ଥିବା ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରିତ କରିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ଭଳି ସମସ୍ୟାକୁ କିଛି ମାତ୍ରାରେ ଏଡ଼ାଇବା ସମ୍ଭବ ହୋଇଥାଏ। ନମ୍ବର 8, କଲରା ଷ୍ଟୋନ୍ ଜନିତ ସମସ୍ୟାକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। କଲରାକୁ ଜୁସ୍ କରି ସେବନ କରିବା ଦ୍ୱାରା ଷ୍ଟୋନ୍ ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 9, ଯଦି ଆପଣଙ୍କର ଘରେ କୌଣସି ପିଲାର କୃମି ସମସ୍ୟା ଦେଖାଯାଉଛି, ତେବେ କଲରାକୁ ଜୁସ୍ କରି ଖାଲି ପେଟରେ ସେବନ କରନ୍ତୁ। ଏହିପରି ଗୋଟିଏ ସପ୍ତାହ କରନ୍ତୁ, କୃମି ଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 10, କଲରା ଖାଇବା ଦ୍ୱାରା ଥଣ୍ଡା, କାଶ, କଫ ଏବଂ ବିଭିନ୍ନ ପ୍ରକାରର ଶ୍ୱାସଜନିତ ରୋଗ ଭଲ ହୋଇଥାଏ। ସକାଳୁ ଗୋଟିଏ ଗ୍ଲାସ କଲରା ଜୁସ୍ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପିଅନ୍ତୁ ଏବଂ ଅନୁଭବ କରନ୍ତୁ। ନମ୍ବର 11, କ୍ୟାନ୍ସର ଭଳି ସମସ୍ୟାକୁ ଦୂର କରିବାରେ କଲରା ବହୁତ ସାହାଯ୍ୟ କରିଥାଏ। ଏହାଛଡ଼ା ଡାଇବେଟିସ୍, କନଷ୍ଟିପେସନ୍, ଅନ୍ୟ ବିଭିନ୍ନ ପ୍ରକାରର ରୋଗ ଭଲ କରିଥାଏ। ନମ୍ବର 12, ଡାଇଜେସନ୍ ଠିକ୍ କରିବାରେ କଲରା ବହୁତ ସାହାଯ୍ୟ କରିଥାଏ ଏବଂ ଆମର ୱେଟ୍ କମାଇବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଜାଣିବା କଲରା ଖାଇବା ଦ୍ୱାରା ଆମର କ'ଣ ସବୁ ଅସୁବିଧା ହୋଇଥାଏ। କଲରାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ପେଟ ଗରମ ହୋଇଥାଏ ଏବଂ ଡାଇରିଆ ହେବାର ସମ୍ଭାବନା ହୋଇଥାଏ। ଯଦି ଗୋଟିଏ ଗର୍ଭବତୀ ମହିଳା କଲରା ଖାଏ କିମ୍ବା ତାର ଜୁସ୍ ପିଏ, ତାହେଲେ ତାକୁ ବିଭିନ୍ନ ପ୍ରକାରର ଅସୁବିଧା ହେବାର ସମ୍ଭାବନା ଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କଲରାର ଉପକାରିତା ବିଷୟରେ।